ଆଜି ତୁମମାନେ ବହୁତ ଭଲ କରିଲ, ତ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସମସ୍ତେ ଏଠି ବହୁତ ଭଲ କରିଲ। ମୁଁ କେବେ ଏକ୍ସପେକ୍ଟ କରି ମହାନ ବ୍ୟକ୍ତିତ୍ୱ ଯେ କି ସାରା ଓଡ଼ିଶାରେ ପରିଚିତ, ସେ ମହାନ ବ୍ୟକ୍ତିତ୍ୱ ମତେ ଭାଷଣ ଦେଇଥିଲେ, ଆଉ ସେ ପଦେ ଭାଷଣରୁ ମୁଁ ଯେତିକି ଅନୁଭୂତି ପାଇଥିଲି ସେଟା ଏଥିରେ ବ୍ୟକ୍ତ କରିବାକୁ ଚାହୁଁଛି। ସେ ମହାନ ବ୍ୟକ୍ତି ଜଣକ ହଉଛନ୍ତି ଆଉ କେହି ନୁହଁ, ଏ ଅନୁଷ୍ଠାନର ନିର୍ମାତା ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ। ସେ ଥରେ ନିଜର ଭାଷଣରେ କହିଥିଲେ, ଯୋଉଠି ଛାତ୍ରମାନଙ୍କୁ ସେ ଭାଷଣ ଦଉଥିଲେ, ଆଉ ସେ ଭାଷଣରେ ସେ କହିଥିଲେ, ସେଇ ଛାତ୍ରଛାତ୍ରୀମାନେ ରାଜନୀତିକୁ ଆସ ଯୋଉମାନଙ୍କ ପଛରେ ବାପାର ଅଛି କିମ୍ବା ବେପାର ଅଛି, ବେପାର। ଆଜି ମୁଁ ସେଇ କଥାଟି ସେତେବେଳେ ଜାଣିଥିଲି, ମୁଁ କହିଲି ଏତେ ବଡ ମହାନ ବ୍ୟକ୍ତି ଯେ କି ମା ମାଟି ମାତୃଭାଷାର ନାରାରେ ରାଜନୀତି କରୁଛନ୍ତି, ସେ ପୁଣି କହୁଛନ୍ତି ଯାହାର ବାପାର ଅଛି ଆଉ ବେପାର ଅଛି ସେ ରାଜନୀତି କରୁ, ଏହା କିଭଳି କଥା ମୋ ମନକୁ ବାଧିଥିଲା। କିନ୍ତୁ ସେତେବେଳେ ଦୀର୍ଘ 2 ଦିନ ମୁଁ ଏ କଥାକୁ ଉଙ୍କି ମାରିଥିଲା ମୋ ମନ ଭିତରେ, ଆଉ ସେଇ 2 ଦିନରେ ମୁଁ ଉତ୍ତର ପାଇଥିଲି। ଏହା ଥିଲା ସୌମ୍ୟରଞ୍ଜନଙ୍କ ନିଜସ୍ୱ ସେଠାରେ ବିରୋଧୀ ଦଳକୁ ଆଖି ଠାର ମାରି ଏ କଥା ସେ କହିଥିଲେ, ଆଉ ମୁଁ ଯେତେବେଳେ ଆଖିଠାର ବାଟରେ ଚାଲିଗଲା, କିନ୍ତୁ ଏ ପ୍ରଶ୍ନ ମୋ ମନରେ ବାରମ୍ବାର ଉଙ୍କି ମାରିଲା, ରାଜନୀତି ସେମାନେ କରିବେ ଯୋଉମାନଙ୍କର ବାପାର ଅଛି ବେପାର ଅଛି ତା ମାନେ କଣ? ବାରମ୍ବାର ଯେତେବେଳେ ତାପରେ ନ୍ୟୁଜ ପେପର ମାଧ୍ୟମରେ ପାଇଲି, ଭାରତରେ ଯଦି 100% ରାଜନୈତିକ ମାନଙ୍କୁ ଗୋଟିଏ ତାଲିକାଭୁକ୍ତ କରାଯାଏ, ସେଥିମଧ୍ୟରୁ 50% ରାଜନେତା ହଉଛନ୍ତି, ତାଙ୍କ ପଛ ବ୍ୟାକଗ୍ରାଉଣ୍ଡ ହଉଛି ବ୍ୟବସାୟିକ ବ୍ୟାକଗ୍ରାଉଣ୍ଡ। ଓଡ଼ିଶାର ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ କି ବର୍ତ୍ତମାନ ସେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବା ଅନେକ ନେତା ଯୋଉମାନଙ୍କ ପଛରେ ଅଛି ବ୍ୟାକଗ୍ରାଉଣ୍ଡ ଅଛି ବ୍ୟବସାୟିକ ବ୍ୟାକଗ୍ରାଉଣ୍ଡ, ଆଉ ସେ ବ୍ୟବସାୟିକ ବ୍ୟାକଗ୍ରାଉଣ୍ଡ ପାଇଁ ସେମାନେ ଆଜି ପ୍ରତିଷ୍ଠିତ। ତାପରେ ବିହାରର ଗୋଟିଏ ଛୋଟିଆ ଉଦାହରଣ ଦେଉଛି, ବିହାରର ଜଣେ ନେତା MLA ତାଙ୍କ ନାଁ ଶିବପ୍ରସାଦ ରେଡ୍ଡୀ। ଶିବପ୍ରସାଦ ରେଡ୍ଡୀ ଗୋଟିଏ ତାଙ୍କର ଜଣେ ସହଯୋଗୀ ବ୍ୟବସାୟିକ ସହଯୋଗୀ, ତାଙ୍କର ପୁଅ ଦିନ ଦୁଇ ପରେ ତାଙ୍କ BJP ପାର୍ଟି ଅଫିସ ସାଇଟରେ ଜଣେ ନିରୀହା ନାବାଳିକାକୁ ଗଣଦୁଷ୍କର୍ମ କଲେ, ଏବଂ ସେ ଗଣଦୁଷ୍କର୍ମ କରିବା ପରେ ଯେତେବେଳେ ବିତରକ ବନ୍ଧୁମାନେ ତାଙ୍କୁ ପ୍ରଶ୍ନ କରିଥିଲେ ଆପଣଙ୍କ ପୁଅ ଏଭଳି ଅପରାଧ କରିଛି ସେ ଜେଲ ଯିବାକୁ ବାଧ୍ୟ କଣ, ସେଇ ସମୟରେ ସେଇ ବ୍ୟବସାୟ କଣ କହିଥିଲେ, ମୋ ପୁଅକୁ କୋଉ ଜେଲରେ ରଖିବେ, ମୁଁ 4 ML ଗଢିଥିବା ବ୍ୟବସାୟୀ, 4 ML ମୋ ପଇସାରେ ଜିତିଛନ୍ତି। ତେଣୁ ଆପଣମାନେ ନିହାତି ଜାଣିପାରୁଥିବେ ଭାରତୀୟ ରାଜନୀତି ବ୍ୟବସାୟିକ କେନ୍ଦ୍ର ବିନ୍ଦୁରେ ଚାଲି ରହିଛି। ତାପରେ ରାହୁଲ ଗାନ୍ଧୀ ଗୋଟିଏ ମିଡିଆ ଭାଇଙ୍କ ସହିତ ଆଲୋଚନା ଚାଲିଥିଲା, ସେ ଆଲୋଚନାରେ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ ପଚାରିଥିଲେ, 2014 ସାଧାରଣ ନିର୍ବାଚନ ବା ବିଧାନସଭା ନିର୍ବାଚନ ମୋଦି ହୋଇଗଲେ ଭାରତର ପ୍ରଧାନମନ୍ତ୍ରୀ, ଏହା ପଛରେ ଆପଣ କଣ କହିବେ? ତାର ମତରେ ରାହୁଲ ଗାନ୍ଧୀ କହିଥିଲେ, ଏହା ହଉଛି ଅମ୍ବାନୀ ପରିବାରର ବିଶାଳ ବାତ, ସେ ଅମ୍ବାନୀ ପରିବାର ଆଜି ତାଙ୍କୁ ଆଣି ଏଇ ଜାଗାରେ ପହଞ୍ଚାଇଛି। ତାପରେ ସେ ଓଲଟା ପ୍ରଶ୍ନ ପଚାରିଥିଲେ, ଆପଣଙ୍କ ପଛରେ କଣ କେହି ବ୍ୟବସାୟୀ ନାହାନ୍ତି? ଅଛନ୍ତି ଅଛନ୍ତି, କିନ୍ତୁ ସଚଳ ବ୍ୟବସାୟୀ ଅଛନ୍ତି। ଏହାପରେ ଆପଣ ନିହାତି ଜାଣିଥିବେ ରିସେଣ୍ଟଲି ଆମେରିକାରେ ନିର୍ବାଚନ ହୋଇଛି, ମୋର ଜଣେ ବନ୍ଧୁଟି କହିଥିଲେ, ଆଉ ସେ ଆମେରିକାର ନିର୍ବାଚନରେ ମଧ୍ୟ ବ୍ୟବସାୟୀ ପାଇଁ ଜଣେ ବ୍ୟବସାୟୀକ ଆଜି ସାରା ବିଶ୍ୱକୁ ଚଲାଉଛନ୍ତି ଆମେରିକାର ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ଭାବରେ। ସମୟ ତ ସରିଯାଇଛି, ବହୁତ କଥା ଥିଲେ ମଧ୍ୟ କହିପାରୁନି କାରଣ ଅନେକ ଗୁଡ଼ିଏ ପ୍ରତିଯୋଗୀ ଅଛନ୍ତି। ତେଣୁ ମୁଁ ଏତିକି କହି ନମସ୍କାର।